हेलो एवरीवन, नमस्कार, जय जगन्नाथ। सो एक्चुअली मुझे आपण मानक आउ गोटे जिनस देखी मैंने ये कोरिया रे सब जो फार्म सब अच्छी मैंने वेजिटेबल फार्म सब जो अच्छी मुझे आज आखिरपाई कि एक्चुअली मोर बहुत दिन इच्छा थी कि आसी पारे कौन टाइम हुए जानी भी एपट सैड्रे तो आज जेहतु विकेंड अच्छी आम दिज जाक आसीचु तो मोर एपटे बैक सैड्रे भी सब बहुत सारा पनीपरिया एपट चाष हुए सब कौन हुए कौन नहीं मुझे जानी एपर्त कि भितर को भी जाइनि बट से परमिशन देवे कि ना मुझे भी जानी जन जनकर पर्सनाल फार्म लैंड थाए तो से परमिशन भी दिंती तो जहाँ भी मन कहीं साहस करके आसी मानी आज मुझे देखी जमी तो चलतु आगे पचार किए थी जब पचारि जब से परमिशन दौन तेल मुझे आपण को भी देखेबी ना देखे पारि कौन चल जा आग सो सांग मैंने मुझे आसिकिना पहुँची ए फार्म भितर मुझे परमिशन भी नेली से परमिशन दे तो ये एक्चुअली गोटे टाइप रे शाग रोचा ये कोरिया ये शाग तो एपट सैड मोर बैक सैड देखिपे एगुड़ाक सब बहुत सारा तो यहाँ मुझे प्राय टाइम खाई बट मुझे जान नी एमती का ही फार्मिंग हुए कि कौन बोली आठ उपर देखुं गोटे मानते तंबू टाइप रहा टाणी ये एक्चुअली बेस शीत जोटा होना शीतर पर गुड़ा बेस भलसे हेनी तो ये प्रोटेक्ट करने सब रखी आठ भितर सब लाइट भी लगी देखा आपण मन को आठ सब एगुड़ा सब शाग एपट से किसी कम कर लोक मैंने सब किसी कम कर देखा ये केमती कौन तोलूँ केमती कौन पैकिंग हो देखा देखते तो ये देखते ये के शाग सब जाक ये सब तोलिक सब पेटी से सब जाक बंधा है थुआ है एटा को एक्चुअली एमती का ही तोड़ी की नबा को पड़ी वाओ Give them. आये कम सामने था। कम सामने था। इसको। You work. You work. Go another farm. Another farm. So actually हमें तंगों पे किसी भी drinks नहीं थे लो सिर्फ जो worker जो मन से वो काम कर चुके थे तो बहुत लगे ना हम दिखा था सिर्फ ये एबे आज जो नहीं किसी भी drinks किसी तो ये पाखे भी किसी मानते सेमती का ना कन्वीनियंस स्टोर है किसी भी पाखे से किसी दुकान बजार भी ना तो टी डिस्टेंस को आसाक पड़े मो मुंडे एक्चुअली सेमती का रही कि नहीं पलि तो से पहुँचला भाभी से पुणी रिटर्न मानते गोटे बस फार्म बुल कि रिटर्न लेकिन आसली एवं नहीं कि ड्रिंक सब नहीं जी देवी तापर अलग फार्म को जी सब चल जा गोटे छोट मानने नालटा अच्छी केनाल टाइप रोटा ये बोलते पाए सब निपर एपट सब रहा फार्मिंग लैंड सब ये फार्मिंग लैंडटा एमती किसी पूरा बिक्री होकर पड़ी तो एमती पूरा रोड गुड़ाक पूरा न्यारो रोचे ये डर लगे पूरा कार्य गला बेलू तो एपट सैड आज वेदर बहुत ही फाइन अच्छे 10 डिग्री अच्छे आउट सैड चलत जाग से फार्म पाखक जो कथा여기 음료수 좀 드시라고 예 네, 저희 여기 잠깐 촬영했는데 감사해가지고 예 네, 감사합니다 so, 상어머니 아마 고트 파르마스 두 바하리기 뻘에 했을 에베 트라이 코르츠 아고트 파르마스 주워 파인기 또 이티
ସେମାନେ ଆଲୋ କରୁଛନ୍ତି ନା ନାଇଁ ମୁଁ ଜାଣିନି। ଏଠି ଗୋଟେ ଫାର୍ମ ତ ଆଲୋ କଲି ମୁଁ ଆପଣଙ୍କୁ ଦେଖେଇଲି, ତ ଚାଲନ୍ତୁ ଆମେ ନେକ୍ସଟ ଫାର୍ମକୁ ଯିବା। ସୋ ଏଠି ମୋର ବ୍ୟାକ୍ ସାଇଡ଼ରେ ଏଠି ଦେଖନ୍ତୁ ସବୁଯାକ ଧାନ ବିଲ ଗୁଡ଼ାକ, ତ ଏଠି ବି ଧାନ ହୁଏ, ଧାନ ଚାଷ ହୁଏ। ତ ଏଠି ସବୁଯାକ ବିଲରେ ସବୁଯାକ କଟାକଟି ହେଇକି ମାନେ ନେଇଯାଇଛନ୍ତି ସବୁଯାକ ଧାନ, ଏବେ ସବୁ ସେମିତିକା ପଡ଼ିଛି। ତ ନେକ୍ସଟ ଏଇଟା ହବ ବୋଧେ, ଏବେ ତ ସ୍ପ୍ରିଙ୍ଗ ପଳେଇ ଆସିଲାଣି, ତ ଏଇ ସିଜିନ୍ରେ ବୋଧେ ମାନେ ଏଇ ସିଜିନ୍ରେ ବୋଧେ ପୁଣି ସେମାନେ ଚାଷ ଷ୍ଟାର୍ଟ କରିଦେବେ। ତ ଏଠି ସବୁ ଦେଖନ୍ତୁ, ଏପଟ ସାଇଡ଼ରେ ବି ଧାନ ବିଲ, ସେପଟ ସାଇଡ଼ରେ ବି ଧାନ ବିଲ, ଦିସ୍ ସାଇଡ଼ ଅଲସୋ, ସେପଟ ସାଇଡ଼ରେ ବି ସବୁ ଧାନ ବିଲ ଏଇଠି ସବୁଯାକ। ଚାଲନ୍ତୁ, ପୁରା ଗାଁର ଭାଇ ବସୁଛି ମୋତେ ଆଜି। ସୋ ଏଠି ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ଫାର୍ମକୁ ଆମେ ଆସିଯାଇଛୁ, ଆଉ ଭିତରଟା ବହୁତ ହି ୱାର୍ମ ଅଛି। ଆଉ ଏଇଟା ହେଉଛି ସ୍ପ୍ରିଙ୍ଗ ଓନିଅନ୍ ଟାଇପ୍ର, ଏଇଟା ଆକ୍ଚୁଆଲି କୋରିଆନ୍ର ମାନେ କୋରିଆ ଫୁଡ଼୍ ରହୁଛି, କିଛି ଗୋଟେ ଭେଜିଟେବୁଲ କିଛି ରହୁଛି, ମୁଁ ବଟ୍ ଠିକ୍ସେ ଜାଣିନି ଏହାର କୋରିଆ ନେମ୍। କୋରିଆନ୍ ନେମ୍ ଇଜ୍ ପୁଚୁ, ପୁଚୁ, ବଟ୍ ମୁଁ ଜାଣିନି ଏଇଟା କ'ଣ ଆକ୍ଚୁଆଲି। ଏଇଟା ଆମେ ଦେଖନ୍ତୁ, ଏଠି ଏଠି ସବୁ ଧାନର ସବୁଯାକ ଯେଉଁ ଇଏ ଗୁଡ଼ାକ ଚୋପା ଗୁଡ଼ାକ ଯେଉଁଗୁଡ଼ାକ ସେଗୁଡ଼ାକ ଏଠି ପକାଇଛନ୍ତି ସବୁ। ପୁରା ଲମ୍ବିଛି ସେ ଫାର୍ମଟା, ଏଠି କେମିତି ସେ କୁକୁରଟା ଅନେଇଛି। ଏଠି ଦେଖନ୍ତୁ ଆଉ ଗୋଟେ ଫାର୍ମ ରହୁଛି, ଏଠି ସବୁ ସେଇ ସ୍ପିନାଚ୍ ଟାଇପ୍ର କିଛି ହିଁ ଲଗାଇଛନ୍ତି ଏଠି ସବୁ। ଏମିତି ଟାଇପ୍ର ସବୁ ଯେଉଁ ଜାଗା ଗୁଡ଼ାକ ନା, ମୋତେ ପୁରା ଗାଁର ଭାଇସ୍ ଦେଉଛି, ଲାଗୁନି କି ଏଠି କୋରିଆରେ ଆସିକି ଅଛି ବୋଲି। ଚାଲ ଯିବା। ସୋ ଏଠି ଏମିତି କଂକ୍ରିଟ୍ ରୋଡ଼ ବି ଏଠି ରହୁଛି ସବୁ, ମସ୍ତ ଲାଗୁଛି ଆକ୍ଚୁଆଲି। ବଟ୍ ଜିଓନ୍କୁ ଏମିତିକା ଜାଗା ପସନ୍ଦ ନୁହଁ। ୟୁ ଡୋଣ୍ଟ ଲାଇକ୍ ଦିସ୍ ପ୍ଲେସ୍? ଆଇ ଲଭ୍ ଦିସ୍ ପ୍ଲେସ୍। ହଁ ହଁ, ଡୋଣ୍ଟ ଲାଇ। I want to go home. Jotara size. Why you want to go to home? Nice. Huh? My socks is wet too. ଠି ଇନସାଇଡ଼ କିଛି ଗୋଟେ ଲେଟେଷ୍ଟ ଟାଇପ୍ର କିଛି ଗୋଟେ ପ୍ଲାଣ୍ଟ ଏଠି କରୁଛନ୍ତି, ବଟ୍ ମୁଁ ଠିକ୍ସେ ଜାଣିନି। ତ ଏଠି ମୁଁ ବାହାରୁ ହିଁ ସବୁ ରେକର୍ଡିଂ କରୁଛି, ଭିତରକୁ ଏହାକର ବେଶୀ ଆଲାଉ ନାହିଁ ଏଠି। ତ ଚାଲନ୍ତୁ ଯିବା ଏବେ। ଗୋଟେ ପିଲା ତାଙ୍କ ସୁକୁ ଦେଖ, ମାନେ ଅବସ୍ଥା ନାହିଁ ଆଉ ଏ ସୁର, ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ପିଲା କୋରିଆରେ ଫାର୍ଷ୍ଟ ଟାଇମ୍ ହେଉଛି ଏଠିକି ଫାର୍ମକୁ ଆସୁଛନ୍ତି, ତ ଜାଣିବି ନାହାନ୍ତି ଏପଟ ସାଇଡ଼ରେ ଏମିତିକା, ମାନେ ଜାଣିଛନ୍ତି ବଟ୍ କେବେ ଆସିନାହାନ୍ତି। ତ ଏଇଟା ମୋ ସହିତ ତାଙ୍କର ଫାର୍ଷ୍ଟ ଟାଇମ୍, ତ ମୋର କିଛି ଅବସ୍ଥା, ମୋର କିଛି ଢିଲା ହେଇନି, ଇଭେନ୍ ମୁଁ ହ୍ୱାଇଟ୍ ପିନ୍ଧିଛି, ମୋର କିଛି ବି ଅସୁବିଧା ନାହିଁ। ବଟ୍ ସେ ଗୋଟେ ଥର ଆସିକି ତାଙ୍କର ଅବସ୍ଥା ଢିଲା। ଟାଇମ୍ ଏଠି ପ୍ରାୟ 3 ବାଜିଗଲାଣି, ଆଉ ଆମେ ଆସିଥିଲୁ ଏଠି ଏ କଫି ସପ୍କୁ। ଏ କଫି ସପ୍ର ଭ୍ୟୁ ବହୁତ ହି ସୁନ୍ଦର ଅଛି, ଆଉ ବହୁତ ହି ପିସ୍ଫୁଲ୍ ଥିଲା ଏ ଜାଗାଟା, ବେଶୀ ଲୋକ ବି ନଥିଲେ କି ମୁଁ ଜାଣିନି କ'ଣ ପାଇଁ, ବଟ୍ ଏଠି ପୁରା ପିସ୍ଫୁଲ୍ ଥିଲା, ବେଶୀ କି ଗହଳି ଚହଳ ନଥିଲା ଏଠି। ତ ଜୀବନ ବାସ ଏଠି ଷ୍ଟଡି କରିନେଲି, ଆଜି ମୁଁ ଷ୍ଟଡି କରୁନି କାହିଁକିନା ମୁଁ ଅଲରେଡ଼ି ମୋର ହୋମୱାର୍କ ହେରିକା ସବୁ ସାର୍ଟ ଦେଇଥିଲି ଘରେ, ଆଉ ମୁଁ ଯେମିତି କହିଥିଲି କି ମୋର ଟିକେ ବିଜି ଟାଇମ୍ ଚାଲିଛି ଏଇନା, ତ ମୁଁ ଜମା ବି ଟାଇମ୍ ୱେଷ୍ଟ କରିନି, ମୁଁ ଫାର୍ଷ୍ଟ ଆସିଲା ମାନେ ୟୁନିଭର୍ସିଟିରୁ ମୋର ହୋମୱାର୍କଟାକ କରିକି ସାରେ, ତାପରେ ଯାଇ ଯୋଗ। ତ ବାସ୍ ଯେହେତୁ ମୋର ଆଜି ପାଠପଢ଼ା ନଥିଲା, ତ ସେଥିପାଇଁ ମୁଁ ଆଜି ଜୀବନକୁ ପଢ଼ୁଥିଲି ବସିକି, ତ ସିଏ ପ୍ରାୟ ହିନ୍ଦୀ ହିଁ ମାନେ ପଢ଼ୁଛନ୍ତି ଏବେ, ଓଡ଼ିଆ ପାଇଁ ସେମିତି କିଛି ଫ୍ୟାସିଲିଟି ନାହିଁ, ଆଉ ମୁଁ ତାଙ୍କୁ ହିନ୍ଦୀ ହିଁ ବେଶୀ ପଢ଼ାଏ କାହିଁକିନା ହିନ୍ଦୀରେ ବହୁତ ସାରା ଅନଲାଇନ୍ କୋର୍ସ ବି ମିଳିଯାଉଛି, ଯେଉଁଟାକି ମୋତେ ଓଡ଼ିଆରେ ଜମା ବି ମିଳୁନି ଏପର୍ଯ୍ୟନ୍ତ, ମୁଁ ବହୁତ ଟ୍ରାଏ ବି କରିଛି। ଯଦି ଆପଣମାନଙ୍କ ଭିତରୁ କିଏ ଜାଣିଛନ୍ତି ମାନେ ଓଡ଼ିଆରେ ଏମିତିକା ଅନଲାଇନ୍ କ୍ଲାସ୍ ବଗେରା କିଛି ରହୁଛି କି କ'ଣ, ତାହେଲେ ପ୍ଲିଜ୍ ମୋତେ ରେକମେଣ୍ଡ କରିବେ, କାହିଁକିନା ମୋର ଏସବୁ ଜିନିଷରେ ନଲେଜ୍ ନାହିଁ। ମୁଁ ଯେତିକି ଖୋଜିଲି ଅନଲାଇନ୍ରେ କ୍ଲାସ୍ ଆଭେଲେବୁଲ୍ ରହୁଛି ହିନ୍ଦୀ ପାଇଁକି, ବଟ୍ ଓଡ଼ିଆ ପାଇଁକି ମୁଁ ସେମିତି କିଛି ପାଇଲିନି। ଇଭେନ୍ ଏଠି କୋରିଆରେ ବି ୟୁନିଭର୍ସିଟିରେ ଆପଣ ଆଡ଼ମିସନ୍ ନେଇପାରିବେ ହିନ୍ଦୀ କ୍ଲାସ୍ କରିବା ପାଇଁକି, ଓଡ଼ିଆରେ ସେମିତି କିଛି ନାହିଁ। ତ ସେଥିପାଇଁ ମୋତେ ଠିକ୍ ଲାଗିଲା କି ଚାଲ ତାଙ୍କୁ ଓଡ଼ିଆ ମାନେ ହିନ୍ଦୀ ପଢ଼େଇବି, ହିନ୍ଦୀ ପଢ଼େଇଲେ ସେ ଓଡ଼ିଆ ଅଟୋମେଟିକଲି ଆସ୍ତେ ଆସ୍ତେ ବୁଝିବେ, ତ ସେଥିପାଇଁ ସେ ହିନ୍ଦୀରୁ ହିଁ ଷ୍ଟାର୍ଟ କରିଛନ୍ତି ଏବେ।
ତ ଏବେ ସେ ମାନେ ଅ ଆ ଯେଉଁଗୁଡ଼ାକ ସବୁ ରହୁଛି ସେଇଗୁଡ଼ାକ ହିଁ ପଢ଼ୁଛନ୍ତି। ଅ ଆ ଜଷ୍ଟ ଲାଇକ୍ ନର୍ମାଲି ଗୋଟେ ଗୋଟେ ୱାର୍ଡ଼ ବି ମୁଁ ତାଙ୍କୁ ଭୋକାବୁଲାରୀ ବି ଟିକେ ଟିକେ ଦେଖାଏ। ତ ତାଙ୍କୁ ବି ସମୟ ନଥାଏ ପ୍ରାୟ ଟାଇମ୍, ଯେତେବେଳେ ବି ସମୟ ରୁହେ ସେ ସେତେବେଳେ ମାନେ ପଢ଼ନ୍ତି ହିନ୍ଦୀ। ଘରେ ସେମିତିକା ପଢ଼ିପାରନ୍ତିନି, ବାସ୍ କେତେବେଳେ କେମିତିକା ଆମେ ଏମିତିକା କଫି ସପ୍କୁ ଗଲୁ, ଯେତେବେଳେ ମାନେ ରହୁଥିବ ଆମର ସନ୍ଡେ କି ସଟର୍ଡେ, ସେଇ ଟାଇମ୍ରେ ହିଁ ମୁଁ ତାଙ୍କୁ ପଢ଼ାଏ। ମୋତେ ବି ଟାଇମ୍ ଥାଏ, ତାଙ୍କୁ ବି ଟାଇମ୍ ଥାଏ, ତ ସେ ଫ୍ରିଲି ବସିକି ପଢ଼ିପାରନ୍ତି। ତ ଆଉ ସବୁବେଳେ ତ ବିଜି ବିଜି ବିଜି, ତ ସେଥିପାଇଁ ମୁଁ ତାଙ୍କୁ ଟାଇମ୍ ଦେଇପାରିନି କି ତାଙ୍କ ପାଖରେ ବି ସମୟ ନଥାଏ, ସେଥିପାଇଁ ଟୋଟାଲି ପଢ଼ିପାରୁନି। ତ ଯେହେତୁ ଆଜି ତାଙ୍କ ପାଖରେ ଟାଇମ୍ ଥିଲା, ମୁଁ କହିଲି ଚାଲ ଆଉ ଥରେ ରିଭାଇଜ୍ କରିବା ଯାହା ସବୁ ତୁମେ ପୂର୍ବରୁ ପଢ଼ିଥିଲ। ସେ ଅଲରେଡ଼ି 2 weeks ହେଲାଣି ଟୋଟାଲି ବି କିଛି ପଢ଼ିନଥିଲେ, ତ ସେଥିପାଇଁ ମୁଁ ଆଉ ଥରେ ତାଙ୍କୁ ଏଠୁ ଷ୍ଟାର୍ଟ କରୁଛି ପୁରା ମୂଳରୁ। ତ ସେ ବହୁତ ଜଲ୍ଦି ମାନେ କ୍ୱିକ୍ ଲର୍ଣ୍ଣର, ସେ ବହୁତ ଜଲ୍ଦି ବି କ୍ୟାଚ୍ କରିନିଅନ୍ତି। ତ ବାସ୍ ସେ ଆଗରୁ ଯାହା ବି ସବୁ ପଢ଼ିଥିଲେ ମୁଁ ତାକୁ ଆଉ ଟିକେ ରିଭାଇଜ୍ କରିନେଉଛି, ଯେମିତିକା କି ତାଙ୍କର ଆଉ ଟିକେ ମନେ ପଡ଼ିଯିବ ଭଲସେ। ସୋ ସାଙ୍ଗମାନେ ଆମେ ଏବେ ଆସିକି ଟାଇମ୍ ହେଇଗଲାଣି କେତେଟା, 9 ପାଖାପାଖି ହେଇଗଲାଣି। ତ ଆମେ ଆସିକି ଆଜି ବାହାରେ ଡିନର୍ କରିନେଲୁ। ଏଠି ଡିନର୍ କରିସାରିଲା ପରେ ଏଇନା ଚାଲିଲୁ ଆମେ ଘରକୁ। ତ ଆଜି ଦିନଯାକ ପୁରା ବୁଲାବୁଲି କରିକି ପୁରା ଟାୟାର୍ଡ ଲାଗୁଛି, ଘରକୁ ଯାଇକି କେବଳ ଟିକେ ଫ୍ରେଶ୍ ହେଇକି ରେଷ୍ଟ ନେଇଯିବି, ଆଉ କାଲି ସକାଳକୁ ବି ମୋର କ୍ଲାସ୍ ଅଛି, ତ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ, ଆଉ ବୁଲାବୁଲି ହେଇପାରିବନି, 9 ବି ହେଇଗଲାଣି ଟାଇମ୍। ତ ସେଇଆ, ଆଜିର ବ୍ଲଗ୍ ଆପଣଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ, ଆଉ ଲାଇକ୍ ସେୟାର୍ ସବସ୍କ୍ରାଇବ୍ ତ ନିହାତି କରିଦେବେ। ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆକ୍ଚୁଆଲି ମୁଁ ବହୁତ ଦିନ ହେଲାଣି ବ୍ଲଗ୍ ବି ଅପଲୋଡ଼ କରିପାରିନଥିଲି, ମୋର ଟିକେ କିଛି କାମ ଥିଲା ସେଥିପାଇଁ ବ୍ୟସ୍ତ ରହିଯାଉଥିଲି ଆଉ କରିପାରୁନଥିଲି। ତ ଏବେଠାରୁ ଟ୍ରାଏ କରିବି କଣ୍ଟିନ୍ୟୁ ଅପଲୋଡ଼ କରିବା ପାଇଁକି। ତ ବହୁତ ଜଣ ବି କ୍ୱେଶ୍ଚିନ୍ କରୁଥିଲେ କାହିଁକି ବ୍ଲଗ୍ ଆଣୁନ ବୋଲି, ତ ଟିକେ ବ୍ୟସ୍ତ ଥିଲେ ସେଥିପାଇଁ ଆଉ 4 ହେଲାଣି ଅପଲୋଡ଼ ବି କରିପାରୁନଥିଲି। ତ ଏବେଠାରୁ ମୁଁ ଭାବୁଛି ଟ୍ରାଏ କରୁଛି ପୁରା ଡେଲି ଅପଲୋଡ଼ କରିବି ବୋଲି। ତ ଆଉ କ'ଣ, ଆଉ କିଛି ନାହିଁ, ଦେଖା ହବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ଟାଟା ବାଏ ବାଏ, ଜୟ ଜଗନ୍ନାଥ। ଜଗନ୍ନାଥ।